ରାଜେଶ ଭାଇ ତମ ବାହାଘର କେବେ? ଆରେ କହିଦିଅ ମୋ ବୋଉକୁ ବାହାରି ଯାଉ ସାଙ୍ଗେ ସାଙ୍ଗେ ପ୍ରସ୍ତାବ ଗୋଟେ ପଡିବ ରହିଥ ମାମାକୁ କହ। ହ୍ୟାଲୋ देखा आपने लापरवाही का नतीजा है। ମା ମୋ ବାହାଘର କରିଦବୁ ସାଙ୍ଗେ ସାଙ୍ଗେ। ଆଉ ପବ୍ଲିକ ଘର କହିଲେ ବାହା ହେଇଯାଉ ରାଜେଶ ଭାଇ ଆମେ ଭାଉଜ ଦେଖିବୁ। ऐसे में बड़ा सख्त लौंडा हूं, लेकिन यार यहाँ में पिघल। ଭାଉଜ କଲ୍ କର ସାଙ୍ଗେ ସାଙ୍ଗେ ପ୍ରସ୍ତାବଟା ନେଇକି ଆ କାର୍ଡ ନେଇକି। A few moments later. ଦେଖିପାରୁଥିବ କାର୍ଟା ଆଇଲା ଏ କାର୍ଟେ ପଳେଇଲା ଏ ଟୋଟୋ ଆଇଲା। ଏଇ ଟୋଟୋରେ ମୁଁ ବରଯାତ୍ରୀ ହେଇକି ଯିବି। ଦେଖନ୍ତୁ ବରଯାତ୍ରୀ କେତେ ଆଇଲେଣି ଦେଖିପାରୁଥିବେ। ୟାଡେ ଏଇଠି ମୁଁ ତମ ଜ୍ୱାଇଁ ଏଇଠି।